ବାଂଲାଦେଶରେ ଯେଉଁ ଟାଇପ୍ର ହିଂସା ବ୍ୟାପିଛି ଏବଂ ବିଶେଷ କରି ସେଠି ରିଲିଜିୟସ୍ ଉପରେ ବହୁତ ଆଟାକ୍ ହେଉଛି, ତାକୁ ନେଇକରି ଆମେ ସାଇନ୍ସ କାପ୍ଚର୍ କରିଛୁ ଏବଂ ଯେଉଁଥିରେ କି ଆମେ ମେସେଜ୍ ଦେଇଛୁ ଲେଟର୍ସ ପିସ୍ ପିଭେଲ୍ ଏବଂ ତା ସହିତ ଷ୍ଟପ୍ ରିଲିଜିୟସ୍ ଆଟାକ୍। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମେସେଜ୍ ଦେଉଛୁ ଯେ ଶାନ୍ତି ବଜାୟ ରହୁ, କିନ୍ତୁ ତା ସହିତ ରିଲିଜିୟସ୍ ଉପରେ ଆଟାକ୍ ନ କରାଯାଉ। ଯେଉଁ ଟାଇପ୍ର ଆମେ ଦେଖୁଛୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନମାନଙ୍କରେ ଯେଉଁ ଟାଇପ୍ର ଆଟାକ୍ ହେଉଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ତେଣୁକରି ଆମେ ଆମ କଳା ମାଧ୍ୟମରେ ମେସେଜ୍ ଦେଉଛୁ ଯେ ଷ୍ଟପ୍ ରିଲିଜିୟସ୍ ଆଟାକ୍। ଆମେ ବେସିକାଲି ଦେଖେଇଛୁ ଆମ କଳା ମାଧ୍ୟମରେ ଯେ କେମିତି ଭାବରେ ଯେଉଁ ମନ୍ଦିର ସବୁ ରହିଛି, ହିନ୍ଦୁ ଟେମ୍ପଲ୍ସ ଯେଉଁ ରହିଛି, ଏବଂ ଏଣ୍ଟାୟର ବାଂଲାଦେଶ କେଉଁ ଟାଇପ୍ର ଜଳୁଛି ନିଆଁରେ, ଏବଂ ସାଧାରଣ ଲୋକମାନେ କେଉଁ ଟାଇପ୍ର ଆଟାକ୍ ହେଉଛନ୍ତି, ଏବଂ ତା ଦେହରେ କେମିତି ଆମ ରିଲିଜିୟସ୍ ଅନୁଷ୍ଠାନମାନେ କେଉଁ ଟାଇପ୍ର ଅନୁଷ୍ଠାନ ଗୁଡ଼ିକ କେଉଁ ଟାଇପ୍ର ବର୍ଣ୍ଣିଂ ହେଉଛି, ଜଳୁଛି, ତାକୁ ନେଇକି ଆମେ ବାଲୁକା ଚିତ୍ରକଳା ଦର୍ଶାଇଛୁ। ଦେଖିବାକୁ ଚେଷ୍ଟା କରୁଛୁ ଯେ ଗୋଟେ ଦେଶ କେଉଁ ଟାଇପ୍ର ମାନେ ଗୋଟେ ନିଆଁ ଭିତରେ ପଶିକି ରହିଛି, ଏବଂ ତା ଭିତରେ ବେସିକାଲି ଯେଉଁ ରିଲିଜିୟସ୍ ଆଟାକ୍ ହେଉଛି, ତାକୁ ଆମେ ଦେଖାଇବା ପାଇଁ ଗୋଟେ 3D ଇମ୍ପାକ୍ଟ ଦେଇଛୁ ଯେ କେମିତି ଭାବରେ ନିଆଁ ଭିତରେ ପଶିକି ରହିଛି, ଏବଂ ତା ଦେହରେ କେଉଁ ଟାଇପ୍ର ରିଲିଜିୟସ୍ ଯେଉଁ ମାଇନର କମ୍ୟୁନିଟି ଅଛି, କେମିତି ସେମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।